ଇଆଡ଼େ ମୋହନ ମାଝୀ କୁହନ୍ତି, ନାରୀଙ୍କ ପ୍ରତି ମୋ ହୃଦୟ ତରଳି ଯାଉଛି ଦେଖିଲେ। ଇଆଡ଼େ ତାଙ୍କର ଯେଉଁ ପରିଡ଼ା ଅଛନ୍ତି, ସେ କୁହନ୍ତି ଆମର ବୋହି ଯାଉଛି। ଆରେ, କ'ଣ ତମର ବୋହୁଛି? ଲୁହ ନା ଝାଡ଼ା ନା ପରିସ୍ରା, ତମର କ'ଣ ବୋହି? ସେ ପାଢ଼ୀଙ୍କ ପରିଡ଼ାଙ୍କର ବେଶୀ ବୋହୁଛି। ମୋହନଙ୍କର ଯେତେ ନ ବୋହୁଛି, ତାଙ୍କର ବେଶୀ ବୋହୁଛି। ଏକଦମ ଝର ପଡ଼ିଯାଇଛି ତାଙ୍କର ନାରୀଙ୍କ ପାଇଁ। ଲଜ୍ଜା, ଘୋର ଲଜ୍ଜା। କହୁଛ କ'ଣ ନା ନାରୀ ପ୍ରତି ସମ୍ମାନ। ଏ କି ସମ୍ମାନ ତମେ ଦବ? ଏ କାହାକୁ ଦବ? 4 ଦିନ ହେଇଗଲା, ଗାନ୍ଧୀ ପାର୍କରେ ପଡ଼ିଛନ୍ତି ଶୀତ କାକରରେ। କୁକୁର ବିରାଡ଼ି ହଗିଲାଣି ତାଙ୍କ ଉପରେ, ପରିସ୍ରା କଲେଣି ପଡ଼ି ପଡ଼ି। ସେମାନେ ଅଚେତା ହେଇଗଲେଣି ଡାକ୍ତରଖାନା। ଲଜ୍ଜା ଲାଗୁନି? ଏ ଶୀତ କାକରରେ ସେଗୁଡ଼ା ପଡ଼ିଛନ୍ତି ଆସିକି। ଭଉଣୀଙ୍କ ପ୍ରତି ସମ୍ମାନ ଦଉଥିଲ, ମା ବୋଲି ପୂଜା କରୁଥିଲ। ଲଜ୍ଜା। ତାଙ୍କର ବୋହି ଯାଉଛି ବେଶୀ, ତାଙ୍କଠି ପାଣି ବେଶୀ ତ, ତାଙ୍କ ପାଣି ବହୁତ ବହୁଛି। କିଏ ଜାଣି? ଏ ମହିଳାମାନେ ସମସ୍ତେ ଯଦି ବିଜେଡ଼ି, ତାହେଲେ ଭୋଟ ପାଇଲେ କେମିତି ତମେ? ଆଏ ପରିଡ଼ା, କେମିତି ପାଇଲ ଭାଇ? ଯଦି ସମସ୍ତେ ବିଜେଡ଼ି, କେମିତି ପାଇଲ ବି ଭୋଟ? ଏ ତମ ଜାତକରେ ଥିଲ, କେବେ ହେଇଥିଲ ଏମଏଲଏ, ସରପଞ୍ଚ, ସମିତି ମେମ୍ବର ଗୋଟା ହେଇଯାଇଛ। ମୋହନ ମାଝୀ କେବେ ଆଶା କରିଥିଲା ମୁଁ ମୁଖ୍ୟମନ୍ତ୍ରୀ ବି ହେଇଯାଇଛି? ଆଉ ଯଦି ହେଇଛି ଓଡ଼ିଶା ମୁଖ୍ୟମନ୍ତ୍ରୀ, ଯଦି ହେଇଛ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, କାମ କର ଭଉଣୀମାନଙ୍କ ପାଇଁ। ଆଉ ବିଜେଡ଼ି କ'ଣ କହୁଛ? ଏ ଅଲାଜୁକ, ତାଙ୍କରି ଭୋଟ ତମେ ପାଇଛ ବେ। ଅତି ଶସ୍ତା ଦେଖଉଛି ପରିଡ଼ା, ବେଶୀ ଦେଖେଇ ହେଉଛି, ଶସ୍ତା କଥାବାର୍ତ୍ତା କରୁଛି। ଭଉଣୀମାନଙ୍କ କଥା ବୁଝା ପାଇଁ ଅବସ୍ଥା ଶୋଚନୀୟ କରିଦେବୁ ଯଦି ଭଉଣୀମାନଙ୍କ କଥା ବିଚାର ନ କର। ରାସ୍ତାଘାଟରେ ଶୋଚନୀୟ କରିଦେବୁ। ଜନସାଧାରଣ ବାହାରିବୁ ଆମ ମହିଳା ଭଉଣୀମାନଙ୍କ ପାଇଁ, ମିଶନ ଭଉଣୀମାନଙ୍କ ପାଇଁ। ଆରେ ବାବୁ, କଂଗ୍ରେସ ମନକୁ ଆସୁଛି, ସେ କ'ଣ ଦେବେ ଏ ଦରଦାମ ପାଇଁ?